नमस्कार भाई भाई मैंने केमी जन समस्ते आशा करछु आपण मन ହବନି ଭଲ ଥିବେ ମୁଁ ବି ଏଇ ଭଲ ଦିନ ଯୋଉ ଅଛି। କରିବ ଆଜି ଏସବିଆଇ ବ୍ୟାଙ୍କ ରେ ପାର୍ଟି ଚାଲିଥିଲା ଏଠି ଆମେ ଖାଇବା ବନଉଥିଲୁ ଦେଖ ଆଉ ଏଠି ଗୋଟେ ସାଙ୍ଗଟାକୁ ନେଇ କହିଲି ଟିକେ କ୍ୟାମେରାଟା ବୁଲେଇକି ଆଣେ ସବୁଆଡେ ନେଇକି ସେ କ୍ୟାମେରା ବୁଲେଇକି ଆଣିଥିଲା ଦେଖ ଏଠି ଡଷ୍ଟବିନ ସବୁ ପଡିଛି ଏଠି ପାଣି ସବୁ ପ୍ଲେଟ ପାଣି ସ୍ପୁନ ସବୁ ଲାଗିଛି ଏଟା ହଉଛି ଲେଡିଜ କ୍ଲବ ର ଅଫିସ ଟା ଏଠି ସବୁ ଖାଇବା ଲଗା ହେଇଛି ଇଏ ଗୋଟେ ସାଙ୍ଗଟେ ये छोटा ଆମ ଗେଷ୍ଟ ହାଉସ ରେ ହାଉସ ପିକିଂ କରେ ଆନାଜ ଦାସ ଇଏ ଏଠି ପକୁଡା ଭରୁଛି ଆଉ ସବୁ ଭେରାଇଟି ଖାଇବା ଲାଗିଛି ଇଏ ଦେଖନ୍ତୁ ସରିଗଲାଣି ଲାଷ୍ଟ ରେ ମୁଁ ତାକୁ କହିଲି ଟିକେ ଭିଡିଓ ବନେଇଦେ ବୋଲିକି ଆପଣମାନଙ୍କୁ କେମିତି ଲାଗୁଛି ମତେ କମେଣ୍ଟ କରି କହିବେ ଇଏ ଗୋଟେ ଶିବ ମନ୍ଦିରକୁ ଦେଖ ମୁଁ ଭିଡିଓ ବନେଇକି ଆଣିଥିଲି ବହୁତ ସୁନ୍ଦର ହେଇଛି ଅଫିସ ଆଗରେ ଶିବ ମନ୍ଦିରଟା ଅଛି ଏଟା ହଉଛି ଇନକ୍ଲେଭ ଆମର ହାଇଦ୍ରାବାଦ ବନ୍ଦର ରୋଡ ନମ୍ବର 5 ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ମତେ ଲାଇକ୍ କରିବ କମେଣ୍ଟ ବି କରିବ ମତେ ଟିକେ ସପୋର୍ଟ କରିବ ରଖୁଛି ଜୟ ଜଗନ୍ନାଥ ସାଙ୍ଗମାନେ।